ସାହାଯ୍ୟ କରିବା ମାନବିକତା ଧର୍ମ ହୋଇଥାଏ, କିନ୍ତୁ ସାହାଯ୍ୟ ବି ଦେଖି ଚାହିଁ କରିବା ଦରକାର। କିଛି ଲୋକ ସାହାଯ୍ୟ ପାଇବା ଆଳରେ ସବୁକିଛି ଛଡ଼େଇ ନେବାର ଇଚ୍ଛା ରଖନ୍ତି ଏବଂ ଆଉ କିଛି ଲୋକ ବାରମ୍ବାର ସାହାଯ୍ୟ ପାଇବା ପରେ ତୁମଠାରୁ ସାହାଯ୍ୟ ପାଇବା ନିଜର ଜନ୍ମସିଦ୍ଧ ଅଧିକାର ବୋଲି ଭାବି ନିଅନ୍ତି। କଥା ଏହା ନୁହେଁ ଏମାନଙ୍କୁ ସାହାଯ୍ୟ କରିବା ଭୁଲ। କଥା ତ ଏହା, ଏମାନଙ୍କ ପାଇଁ ପ୍ରକୃତ ଅସହାୟ ଲୋକ ଯିଏ ପ୍ରକୃତରେ ସାହାଯ୍ୟର ଅଧିକାରୀ, ସେମାନେ ସାହାଯ୍ୟରୁ ବଞ୍ଚିତ ହୋଇଯାଆନ୍ତି। ପରୋପକାରୀ ହୁଅ, କିନ୍ତୁ ନିଜର ସାମର୍ଥ୍ୟଠାରୁ ଅଧିକ ନୁହେଁ। ସମସ୍ତଙ୍କର ବିଶ୍ୱସ୍ତ ହୁଅ, କିନ୍ତୁ ଆଖି ବନ୍ଦ କରି ନୁହେଁ। ହୃଦୟରୁ ଭଲ ହୁଅ, କିନ୍ତୁ ବୋକା କି ନିରୀହ ନୁହେଁ। ଶରୀର ଜନ୍ମ ନେବା ପୂର୍ବରୁ ହିଁ ନିଜର ଲକ୍ଷ୍ୟ ସ୍ଥିର କରି ଆସିଥାଏ, ତାହା ହେଉଛି ମାଟି। ପଶୁ, ପକ୍ଷୀ, ଗଛ, ଲତା, ମଣିଷ ଏ ସୃଷ୍ଟିର ସମସ୍ତ ଜୀବ ଦିନେ ଏହି ମାଟିରେ ମିଶିଯିବେ। ଅତଏବ ସମସ୍ତଙ୍କୁ ନିଜର ଲକ୍ଷ୍ୟ ଜଣାଅଛି। ଥରେ ନିଜକୁ ପଚାରନ୍ତୁ, ଆପଣଙ୍କ ଜୀବନରେ ଲକ୍ଷ୍ୟ କ'ଣ? ଯଦି ଉତ୍ତର ମୃତ୍ୟୁ ହୋଇଥାଏ, ତେବେ ଆଉ ଗୋଟିଏ ପ୍ରଶ୍ନ, ମୃତ୍ୟୁ ପୂର୍ବରୁ ଜୀବନରେ ଲକ୍ଷ୍ୟ କ'ଣ? ଯେଉଁମାନେ ଏବେ ସଫଳତା ପାଇଁ ଉଦ୍ୟମ କରୁଛନ୍ତି, ସେମାନଙ୍କୁ ନିଜର ଲକ୍ଷ୍ୟ ଜଣାଅଛି, କିନ୍ତୁ ଯିଏ ଏବେ ବାସ୍ତବତା ସହ ପରିଚିତ ନୁହେଁ, ସେମାନଙ୍କ ପାଇଁ ଏହି ପ୍ରଶ୍ନ, ବାସ୍ତବରେ ତୁମ ଜୀବନରେ ଲକ୍ଷ୍ୟ କ'ଣ? ଶୁଖିଲା ପତ୍ରର କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନଥାଏ, ସେଥିପାଇଁ ତ ପବନ ତାକୁ ଯୁଆଡ଼େ ନେଇଯାଏ, ଯିଏ ସିଆଡ଼କୁ ଉଡ଼ିଯାଏ।